ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମାଆର ମୃତ୍ୟୁ ଘଟଣାକୁ ନେଇ ଗୋଟେ କଥା କହିବି। ବହୁତ କଷ୍ଟ ଲାଗୁଛି କହିଲା ବେଳକୁ, କିନ୍ତୁ କହୁଛି ଆପଣମାନଙ୍କୁ କେମିତି ଲାଗୁଛି କହିବି। ମାଆର ଷ୍ଟୋନ୍ ଥିଲା, ସବୁବେଳେ ଛାତି ଟିକେ ଟିକେ ହେଉଥିଲା। ସଡନ୍ ଗୋଟେ ରାତିରେ ଫୋନ୍ କଲା, ଝିଅ ମୋ ଛାତି ହେଉଛି। ତାପରେ ମୁଁ ମୋ ସ୍ୱାମୀ ମୋ ପୁଅ ହେଇଗଲୁ। ଦେଖିଲା ବେଳେ ମା ଖରି ଉଠିଲା। ମୁଁ ଫୋନ୍ କଲି ଭାଇ ଭାଉଜ ଆସିଲା, କାରଣ ଭାଇ ଅଲଗା ଘର କରି ଅଛି, ଏ ଭାଇ ବି ଅଲଗା କରି ଘରେ ଅଛି। ମା ବାପା ଏକୁଟିଆ ରହୁଥିଲେ ହଲ୍ରେ, ସେଥିପାଇଁ ମୋତେ ଫୋନ୍ କଲା। ମୁଁ ଗଲାକୁ ଭାଇ ଭାଉଜ ଫୋନ୍ କଲି, ତାପରେ ଆସିଲା। ଅଟୋରେ ନେଲୁ ହସ୍ପିଟାଲ। ଅଧା ବାଟ ଗାଁ ଭିତରେ କହିଛୁ, ତାପରେ ମା ଚାଲିଗଲା। ନାକରୁ କମ୍ପଲ, ପାଟିରୁ ନାଳ ଛେପ ବାହାରି। କହିଲି କାହିଁ କିଛି କହୁନି ମୋ ମା, ଭିତରେ ଚାଲିଲେ ହାତ ଗୋଡ଼ ସବୁ ଖସି ପଡ଼ିଲା। ବହୁତ ଥଣ୍ଡା ଲାଗୁଥିଲା ହାତ ଗୋଡ଼। ତାପରେ ଭାଇ କହିଲା ଆଉ ନେବାନି ମେଡ଼ିକାଲ। ନା ବାପା ଅକ୍ସିଜେନ୍ ଲଗେଇଲେ ମା ବଞ୍ଚିବ। ମୋ ମା କିଛି ହେଇନି ମୁଁ କହିଲି। ତାପରେ ଭାଉଜ ବି କହିଲେ। ତାପରେ ନେଲୁ ପାଖ ଏଇ ସାମଲ କେୟାରକୁ ନେଲୁ। ତେଣୁ ସାମଲ କେୟାର କହିଲା ଆଉ ଅକ୍ସିଜେନ୍ ଆମର ନାହିଁ, ତାଙ୍କର ଅଛି, କିନ୍ତୁ ମିଛ କହିଲେ ଡିକ୍ଲେୟାର କରିବେନି ବୋଲି ମିଛ କହିଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଠାଇଦେଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 15-20 ମିନିଟ୍ ରଖିଲେ। ଚେଷ୍ଟା କଲେ ବହୁତ, ଅକ୍ସିଜେନ୍ ଲଗେଇଲେ, ଛାତି ଫାତି ମାଡ଼ିକି ଚେଷ୍ଟା କଲେ। ତାପରେ ମୃତ୍ୟୁ ଡିକ୍ଲେୟାର କଲେ। ବହୁତ କଷ୍ଟ ମୋତେ ଲାଗିଲା। ମୁଣ୍ଡକୁ କାଲି ପିଟି ଦେଲି, କାହିଁକି ମୋ ମୁଣ୍ଡ କିଛି କାମ କଲାନି। ମୋ ମା ମଲା କଥା ସବୁ। ମାଆକୁ ଜମାରୁ 55 ବର୍ଷ ହେଇଛି, ତାର ଏଜ୍ ହେଇନି। ତେଣୁ ମୁଁ ଭୁଲି ପାରୁନି ମାଆକୁ। ମାଆର ମୃତ୍ୟୁ ବିଶ୍ୱାସ ହେଉନି ମୋତେ। ମା ନାହିଁ ବୋଲି ମୁଁ ଜାଣିପାରୁନି। ବହୁତ କଷ୍ଟ ହେଉଛି। ମା ଆମର ସବୁ କିଛି ଥିଲା। ସାହିରେ ଘର ପାଖରେ ମ୍ୟାରେଜ୍ କରିଛି। ତେଣୁ ମୁଁ ମା ପାଖକୁ ସବୁବେଳେ କାମ ସାରି 5ଟା ବାଜିଲେ ଯାଏ। ବସିକି ସବୁ ଦୁଃଖ ସୁଖ କଥା କୁହେ, ତା ଭଲ ମନ୍ଦ ଦେଖେ। ରୋଷେଇବାସ ବି କେତେବେଳେ କେମିତି କରିକୁରା ଦିଏ। ସବୁ ପଇସା ପତ୍ର ସବୁ କିଛି ମୋତେ ସାହାଯ୍ୟ କରେ। ଯାହା ବି ନଥିଲେ ମାଆକୁ କୁହେ, ଝଗଡ଼ାଝାଟି ସବୁ କିଛି ସେୟାର କରେ। ଭଲ ମନ୍ଦ ମୋର ସାଙ୍ଗ ବି କହିଲେ ଚଳେ। ସବୁ କଥା ମୋ ମାଆକୁ ମୁଁ କହୁଥିଲି। ଆଉ ମୋର କେହି ବି ସେୟାର କରିବାକୁ ନାହାନ୍ତି। କ'ଣ କରିବି ମୁଁ କିଛି ବି ଭାବିପାରୁନି। ମାଆକୁ ଝୁରି ଦୁନିଆରେ ସବୁଠାରୁ ବହୁତ ଭଲ ମୋ ମାଆକୁ ମୁଁ ପାଉଥିଲି, ବେଶୀ ଭଲ ପାଉଥିଲି। ତେଣୁ ଭୁଲି ପାରୁନି, କେବେ ବି ଭୁଲି ପାରିବିନି ମଲା ଯାଏ। ଆପଣମାନେ ଆପଣ ମାଆକୁ କେତେ ଭଲ ପାଆନ୍ତି କହିବେ। ରହୁଛି, ଜୟ ଜଗନ୍ନାଥ।